مجايا مهرجا برطمان عمه اتقال راجا مهرجا ها مهرجا محمنطر راجشا سهي پربو سهي پربو جغتر ناثان جغن ناثان تر اپار کرونا رو مو اتقال نگری ای سندر جا مجد خا جائی چه نشجايا مهرجا سهي ما محالکمی ما کرونا مائن کرا اپار کرونا رو موت کل پرجاباسی آنم نور جیبون جاپن کرو چھانتی خبارا جاو تیلے ماتر ابحاب ناہی کہارا نابارا جاو ہلے محمد راجسا سی نلا چلو نلا تر بیہارن کرا چرن کپل لی بھکتی جونے آمے تانکر نام آمبرتا دیگے مہتا کلی با خبارا جاو آسا محمد مهرجا ولكنك تجد انك
ତାହେଲେ ଶୁଣନ୍ତୁ ମହାରାଜ ଉତ୍କଳ ରାଜ୍ୟର ରାଜ୍ୟ ସମାଚାର କହିଯାଅ ମହାମନ୍ତ୍ରୀ ଶୁଣିଯାଅ ରାଜେଶ୍ୱର ରାଜ୍ୟ ସମାଚାର ଯୋଉ ରାଜ୍ୟରେ କି ଧର୍ମବନ୍ତ ରାଜା ଜ୍ଞାନବନ୍ତ ରାଜା ସେ ରାଜ୍ୟ କି ହେବ ଅମଙ୍ଗଲ ବାର୍ତ୍ତା ନା ମହାରାଜ ନା ମହାରାଜ ମହାମନ୍ତ୍ରୀ ସମସ୍ତ ଜନ ପ୍ରଜା ଆନନ୍ଦରେ ଦିନ କାଟୁଛନ୍ତି ଆଉ ଆଉ ଆପଣଙ୍କ ଜୟଗାନ କରୁଛନ୍ତି ସତର ମହାମନ୍ତ୍ରୀ ସେଥିପାଇଁ ତ ମୁଁ ନିଜକୁ ନିଜେ ଧନ୍ୟ ଅନୁଭବ କରେ ମହାମନ୍ତ୍ରୀ ହେଲେ ମହାମନ୍ତ୍ରୀ ରାଜସ୍ୱ ତୁମେ ତ ଜାଣ ମୁଁ ବିବାହ କରିଥିଲି କର୍ଣ୍ଣାଟକର ରାଜକନ୍ୟା ସୁଶୀଲାଙ୍କୁ ମହାରାଜ ବିବାହର ଅନେକ ବର୍ଷ ବିତିଗଲା ପରେ କେତେ ବ୍ରତ ଉପବାସ କରି ମହାରାଣୀ ସୁଶୀଲା ଏକ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରି ମହାରାଜ ଆଉ ତାପରେ କ'ଣ ହେଲା ଜାଣିଛ ମହାମନ୍ତ୍ରୀ ପୁତ୍ର ଜନ୍ମ ହେଲା କ୍ଷଣି ମହାରାଣୀ ସୁଶୀଲା ମୋତେ ଛାଡ଼ିଲେ ଆର ପାରିକୁ ଚାଲିଗଲେ ମହାମନ୍ତ୍ରୀ ମହାରାଜ ଆର ପାରିକୁ ଚାଲିଗଲେ ଏ ତ ଭାଗ୍ୟର ଲିଖନ ମହାରାଜ ଏକ ମାତ୍ର ପୁତ୍ର ଚନ୍ଦନ ମୁଖକୁ ଦେଖି ଏ ଜୀବନଟାକୁ ଧୈର୍ଯ୍ୟର ସହିତ ବଞ୍ଚିବାକୁ ପଡ଼ିବ ମହାରାଜ ମହାମନ୍ତ୍ରୀ ରାଜେଶ କ'ଣ ଆଉ କରିବି ବର୍ତ୍ତମାନ ପୁତ୍ର ଚନ୍ଦନ ମୋର ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛି ମହାରାଜ ଏଣୁ ମୁଁ ନିଷ୍ପତ୍ତି ନେଇଛି ପୁତ୍ର ଚନ୍ଦନକୁ ରାଜ୍ୟଭାର ଅର୍ପଣ କରିଦେଇ ବାକି ଜୀବନଟା ମୁଁ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ ଚାହୁଁଛି ମହାରାଜ ଆପଣ ଠିକ୍ ନିଷ୍ପତ୍ତିଟିଏ ନେଉଛନ୍ତି ପୁତ୍ର ଚନ୍ଦନକୁ ରାଜ୍ୟଭାର ଦେଇ ଆପଣ ବିଶ୍ରାମ ନେଇପାରିବେ ହଁ ମହାମନ୍ତ୍ରୀ ତେବେ ପତ୍ରଟିଏ ଲେଖୁଛି ମୁଁ ହିଁ ପୁତ୍ର ଚନ୍ଦନ ପାଖକୁ ନେଇ ଆସ ରାଜପଣ୍ଡିତଙ୍କୁ ନିଶ୍ଚୟ ହସ୍ତରେ ପତ୍ରଟିଏ ପଠାଇଦେବି ତାହେଲେ ମୁଁ ଯାଉଛି ମହାରାଜ ରାଜପଣ୍ଡିତ ନିକଟକୁ ତାଙ୍କୁ ଯଥାଶୀଘ୍ର ଡକାଇ ଆଣିବି ଯାଅ ମହାମନ୍ତ୍ରୀ କାଲ ବିଲମ୍ବନ କରି ନେଇ ଆସ ରାଜପଣ୍ଡିତକୁ ନିଶ୍ଚୟ ମହାରାଜ ପୁତ୍ର ଚନ୍ଦନ ପାଖକୁ ପତ୍ରଟିଏ ଲେଖିବି ଆଉ ମୋ ପୁତ୍ର ଆସିଲେ ରାଜସିଂହାସନରେ ଅଭିଷେକ କରି ମୋ ଜୀବନଟାକୁ ସାର୍ଥକ କରିବି ନିଶ୍ଚୟ ମୋ ପୁତ୍ର ମଣି ପତ୍ର ଲେଖୁଛି ପତ୍ର ଲେଖୁଛି ପୁତ୍ର
ولكن هذا هو مسير